বিবাহ পূর্বরু তোমার কোন না ছিল বিবাহ পরে কোন না হইছে পূর্ব পূর্বরু ছিল প্রতিমা দাস বিবাহ পরে হইছে প্রতিমা লঙ্কা যে কোন পাই তোমার টাইটেল চেঞ্জ হল শাশুঘর আমি তো ভালো শাশুঘর লোক মত অনুসারে স্বামীক মত অনুসারে তাঙ্ক টাইটেল হচ্ছে লঙ্কা তাঙ্ক অনুসারে তাঙ্ক পরিবার অনুসারে আমি যাহা চলবে পড়ব আমি তাঙ্ক মত অনুসারে আমি করেদেলু সে লঙ্কা কলে আচ্ছা তোমার স্বামীকর বিবাহ পূর্ব কোন টাইটেল ছিল আমার সেই লঙ্কা ছিল বর্তমান কোন আছে আমার এবে লঙ্কা আছে কাই সি তো বিবাহ পরে কিছু টাইটেল চেঞ্জ করেন তুমি তোমার টাইটেল কেন চেঞ্জ করলে আমি তাঙ্ক শরণাপন্ন বা স্বামীক শরণাপন্ন যা তাঙ্ক অধীনে আমি চলব আমি নিজের নিজস্ব না ଆପଣ କ'ଣ ବୁଝିପାରୁନାହାନ୍ତି ନା କ'ଣ ଆମ ଓଡ଼ିଶାରେ ତ ଏଇଟା ଗୋଟେ ରୀତିନୀତି ଗୋଟେ ପରମ୍ପରା ଗୋଟେ ଝିଅ ତା ବାପ ଘରୁ ବାହା ହେଇକି ଶାଶୁ ଘରକୁ ଗଲା ପରେ ତା ସ୍ୱାମୀର ନାଁରେ ସେ ପରିଚିତ ହେବା ଦରକାର ଏଇଟା ନିହାତି ତ ସେଥିପାଇଁ କି ନାଁଟା ଆମର ଯାହା ଥାଏ ବାପ ଘରେ ବାପାଙ୍କ ପରିଚୟରେ ଆମେ ଯେତିକି ଦିନ ବଢ଼ିଥାଉ ସେଇଟା ବାପର ନାଁ ସାଙ୍ଗରେ ଥାଏ ତ ଶାଶୁ ଘରକୁ ଆସିଲା ପରେ ସ୍ୱାମୀ ନାଁ ଅନୁସାରେ ସ୍ୱାମୀଙ୍କର ଟାଇଟେଲ ଅନୁସାରେ ସେଇଟା ଆମ ଟାଇଟେଲ ହେଇଯାଏ ସେଇଆ ଆଉ ପ୍ରଥମେ ସ୍ୱାମୀର ପରିଚୟ ନେଇ ସେ ବଞ୍ଚିଲା କି ତା ସ୍ତ୍ରୀ ବୋଲି ନିଜସ୍ୱ ପରିଚୟ ଥିଲେ କିଛି ଏମିତି ଟାଇଟେଲ ଚେଞ୍ଜ ହୁଅନ୍ତା କାହିଁକି ଏତେ ସବୁ ଅସୁବିଧା ହୁଅନ୍ତା କାହିଁକି ଆମର ତ ଯାହା ଥିଲା ସେଇଆ ଯଦି ସେଇ ଜିନିଷଟା ଥାଆନ୍ତା ଆଗରୁ ବଦଳନ୍ତା କାହିଁକି ତମେ କେବେ ପ୍ରତିବାଦ କରୁଛ ତମର ଯେତେବେଳେ ଟାଇଟେଲ ଚେଞ୍ଜ ହେଲା କେବେ ପ୍ରତିବାଦ କରିଛ ଯେ ପ୍ରତିବାଦ କଲି ହଁ ମୁଁ କହିଛି ଯେତେବେଳେ ଆମର ବାହାରିଲା ପ୍ରତିମା ଦର୍ଶନ ନାଁରେ ମୁଁ କହିଲି ଆମେ ଏଇ ଟାଇଟେଲ ଥାଉ ନା ନାଇଁ ନାଇଁ ଅସୁବିଧା ହବ ଭବିଷ୍ୟତରେ ଥାଉ ଆମର ଲେଙ୍କା ଶୀଘ୍ର କର ବିବାହ ପରେ ତମ ସ୍ୱାମୀଙ୍କର ଟାଇଟେଲ ଚେଞ୍ଜ ହେଇଛି ନା କାହିଁକି ନୁହଁ କାହିଁ ସେ ତ ପରମ୍ପରା ଆଉ ସେଇଟା ତ ସବୁଦିନ କେବେ କେଉଁ ମାନେ କେତେ କାଳରୁ ସେଇଟା ଚାଲି ଆସିଛି ସେମିତି ଝିଅଙ୍କର କିଛି ନିଜସ୍ୱ ପରିଚୟ ନାହିଁ ଯେଉଁଠି ଜନ୍ମ ହେଲେ ବାପ ଘରେ ବାପ ପରିଚୟ ନେଇ ବଞ୍ଚିଲେ ଶାଶୁ ଘରକୁ ଆସିଲା ପରେ ସ୍ୱାମୀର ପରିଚୟ ସ୍ୱାମୀ ନାମକରଣ ହିସାବରେ ସ୍ୱାମୀଙ୍କର ଯାହା ଟାଇଟେଲ ସେଇ ଟାଇଟେଲ ନେଇ ସିଏ ସବୁ ଜାଗାରେ ପରିଚିତ ଯଦି ତମର ଟାଇଟେଲ ଚେଞ୍ଜ ନ ହୋଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା କିଛି ଅସୁବିଧା ହେଇନଥାନ୍ତା ମାନେ ଆମେ ଚାହୁଁଛୁ ଆମର ପୂର୍ବରୁ ଯେମିତି ନିଜସ୍ୱ ପରିଚୟ କି ଯେଉଁ ପରିଚୟଟା ଥିଲା ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ନିଜର ଯେମିତି ପରିଚୟଟା ଆମେ ନିଜେ ତ ଆମେ ଚାହୁଁଛୁ ଯେ ଝିଅମାନେ କେହି ଆଉ ତାଙ୍କର ପରିଚୟଟା ଚେଞ୍ଜ ନ କରନ୍ତୁ ତାଙ୍କ ନିଜସ୍ୱ ପରିଚୟରେ ରହିବାଟା ହିଁ ଠିକ୍ ଏମିତି କିଛିଟା ପରିବର୍ତ୍ତନ ଦରକାର ସେମାନେ ନିଜସ୍ୱ ପରିଚୟ ନିଜ ଗୋଡ଼ରେ ଠିଆ ହେବା କି ନିଜେ ନିଜର ପରିଚୟ ନେଇକି ଚଳିବା ସେଇଟା ହେବାଟା ହିଁ ଠିକ୍ ଆମେ ଆମ ଯେଉଁମାନେ ଆମର ପିଲାମାନଙ୍କୁ ଆମେ ଚାହୁଁଛୁ ସେମାନେ ନିଜ ପରିଚୟ ନେଇକି ଚଳିବା ଠିକ୍